ବର୍ଷାରେ ଉବୁଟୁବୁ ରାଜ୍ୟର ଅର୍ଦ୍ଧାଧିକ ଅଞ୍ଚଳ ମାଲକାନଗିରି କାଙ୍ଗୁରକୋଣ୍ଡା ପୋଲ ଉପରେ ଏବେ ବି 2 ଫୁଟର ପାଣି ବିପଦ ସଂକେତ ଉପରେ ବୈତରଣୀ ନବରଙ୍ଗପୁରରେ 4 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ପୁଣି ଆସୁଛି ଆଉ ଏକ ବଡ଼ ବର୍ଷା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ 24ରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା ଆଜି ବି ରାଜ୍ୟର 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା ଝାରସୁଗୁଡ଼ା ଆଶ୍ରମରେ ଅନ୍ତେବାସୀଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ବିଦେଶୀ ନାଗରିକ ଗିରଫ ଘଟଣା ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କଲା ଏନ୍ସିପିସିଆର୍ 31 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଡବ୍ଲ୍ୟୁସିଡି ଏବଂ ପୋଲିସ ବିଭାଗ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପୁରୀରେ ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇ ବଢ଼ୁଛି ବିବାଦ ପ୍ରସାଦ ଯୋଜନାରେ ବିଶ୍ରାମସ୍ଥଳୀ ନା ଅବଜେକ୍ସନ ସାର୍ଟିଫିକେଟ୍ ଦେଇଛି ଶ୍ରୀମନ୍ଦିର ପ୍ରଶାସନ ହେଲେ ଖଣ୍ଡ ଖଣ୍ଡ କରି ଜମିକୁ ବିକ୍ରି କରାଯାଇଥିବା ଅଭିଯୋଗ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପୁଣି ଥରେ ପୋଷ୍ଟମର୍ଟମ ରିପୋର୍ଟର ହେବ ଯାଞ୍ଚ ଏମ୍ସର 4 ଜଣିଆ ଡାକ୍ତର ଟିମ୍ ଗଠନ କଲା ସିବିଆଇ ଡାକ୍ତର ସୁଧୀର ଗୁପ୍ତାଙ୍କ ନେତୃତ୍ୱରେ ହେବ ତଦନ୍ତ କଟକ ଓଏମ୍ପି ଛକରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ବସ୍କୁ ଭୁବନେଶ୍ୱରରୁ ଚୋରାଇ ନେପାଳରେ ଯାଉଥିବା ଦୁର୍ଘଟଣା ହୋଇଥିବା ସୂଚନା ବସ୍ ଓ ଚୋରକୁ ଗୋଡ଼ାଉଥିବା ପୋଲିସ ଚାଳକଙ୍କୁ ଅଟକ ରଖି ପଚରାଉଚରା ଜାରି ଆଜି ଗଣେଶ ପୂଜା ଧରାବତରଣ କରିବେ ବିଘ୍ନହର୍ତ୍ତା ଗଜାନନ କୋଭିଡ କଟକଣା ପାଇଁ ଫିକା ପଡ଼ିଲା ପୂଜା ମୌଜ ଘରେ ଘରେ ପୂଜା ପାଳନ ପାଇଁ ହୋଇଛି ପ୍ରସ୍ତୁତି ଏବଂ ପୁଣି ମନ ଜିଣିଲେ ଟଲିଉଡ ଅଭିନେତା ସୋନୁ ସୁଦ ମାଲକାନଗିରି ଆଦିବାସୀ ଝିଅକୁ ସହାୟତାର ପ୍ରତିଶ୍ରୁତି ପାଠ ପଢ଼ିବାର ଆଗ୍ରହକୁ କଲେ ବୁରି ବୁରି ପ୍ରଶଂସା କହିଲେ ନୂଆ ଘର ତୋଳିଦେଇ ପଢ଼ାଇବି ପାଠ